ବସେ ଚିକେନ ନା କହିଯିବ ଆମର ଆଉ କଣ ଆଇଟମ ଟା କଣ କଣ ହେଇଛି କଣ କହିଛି କଣଟା ଦେଖେଇକି ନା କଣ ଦେଖେଇଦେ ଆଉ କଣ କହେ ଆଉ କଣ କହେ ଆମୁ ଆଉ କଣ କହେ ତୋର କଣ ହଉଛି ରିତେଶ ତମେ ମାମୁ ମୁଁ ଚୁଲିଟା ତେଲୁଛି ଆଉ कौन है ये लोग? कहाँ से आते हैं ये? ଆଉ କଣ ତେଲ ଏଉଡେ ପଷ୍ଟ ହେଲା भाई तुझे वाला हे भगवान तेरी हेला। लीला अपरंपार है। ଚିକେନ ରେ ଟିକେ ଦେଖିବା କାଇଁ ଗୋଟେ ପିସ୍ ଦେଖିଲେ ମାମୁ ପୁରା ଗ୍ୟାସ୍ ମିଳିଲା ବୋଲି ଗ୍ୟାସ୍ ଟା ନା ପକାଉ Subscribe now and press the bell icon. Never miss an update.